ଦେଖନ୍ତୁ ଆଜି ମୁଁ ଆଇ ଘରକୁ ଆସୁଛି। ଦେଖନ୍ତୁ ମୁଁ ଆଜି ଆଇ ଘରକୁ ଆସୁଛି। ହଉ ଚାଲ ରେଡ଼ି କରିବା। ଦେଖନ୍ତୁ ଥଣ୍ଡା ଥଣ୍ଡା ପବନ ହେଉଛି, ଆଉ ଦେଖ ମା ବାଦଲକୁ। ଚାଲ ନଈକି ଦେଖ, ଦେଖିଲ ଚାଲ ଏଥିରେ ବିଲକୁ ଦେଖିବା। ଦେଖ ଦେଖ ଗୋଡ଼ି ଅଛି, ଦେଖ ଦେଖନ୍ତୁ ଦେଖ କେତେ ଅଛି। ଦେଖନ୍ତୁ ଭଲ ଲାଗୁଛି ନା? ଦେଖ ଏଇଟା ଆମେ କରୁଛେ, ତ ଆମ ଘରଟା ଯେମିତି ଦେଖ ଦେଖ କେତେ ସୁନ୍ଦର ଗଛ ହେଇଛି ନା, ଭଲ ହେଇଛି ନା, ଭଲ ହେଇଛି। ଏ ଦେଖ ରୋଜ ଫୁଲ, ଦେଖନ୍ତୁ ରୋଜ ଫୁଲ, ଦେଖନ୍ତୁ ଦେଖ ରୋଜ ଫୁଲ ହେଇଛି। ଦେଖନ୍ତୁ ଆମ ଆଇ ଘର କେମିତି ହେଇଛି, ଆମ ଗାଁ ଦେଖିଲ ହେଇଛି, ଦେଖ ଦେଖିଲ। ଦେଖନ୍ତୁ ଏକ ଦେଖ ଆମ ଆଇ ବସୁଛନ୍ତି, ମୋ ମାମା ବସୁଛି। ଦେଖନ୍ତୁ ଦେଖନ୍ତୁ ଜାଣ ଦେଖିଲେ ତ, ଦେଖ ଆମ କୂଅ କେମିତି ହେଇଛି, ଦେଖିଲ ଏଇଟା ଆମ ବଗିଚା ବାଡ଼ି ପତକୁ ପକ୍ଷୀ ହବ। ଦେଖ ଆମେ ତୁରଣୀ କରୁଛେ, ଦେଖିଲ ତ ଦେଖିଲ ଦେଖ ଏ ତୁରଣୀ କରୁଛେ। ଆମ ବିଲ ତ କେମିତି ଲାଗିଲା, କମେଣ୍ଟ କରିକି ବତାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ନମସ୍କାର। ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ, ବାଏ ବାଏ।